ସାଙ୍ଗମାନେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ଆଜିର କାହାଣୀଟି ହେଉଛି ଉଦୁଉଦିଆ ଖରାବେଳେ ସୂର୍ଯ୍ୟଙ୍କର ପ୍ରବଳ ଉତ୍ତାପର ଅନୁଭବ ହେଉଥାଏ, ଯେପରି ମୋତେ ତତଲା କଢ଼େଇରେ କିଏ ଗୋଟେ ଭାଜି ପକାଉଛି। ଏହି ସମୟରେ ଅତି କ୍ଷିପ୍ର ଗତିରେ ମୋ ଆଡ଼କୁ ମାଡ଼ି ଆସୁଥାଏ ଏକ ବୁଲା କୁକୁର। ଲାଗିଲା ଯେପରି ସେ ଆଜି ମୋତେ ଚିରି ଫାଡ଼ି ଖାଇଯିବ। ଡରରେ ମୋ ଦେହ ଥରୁଥାଏ। କିନ୍ତୁ ଆରେ ଏ କ'ଣ? ମୋତେ ଆଡ଼େ ସେ ଆଗକୁ ମାଡ଼ି ଚାଲିଲା। ମୋର ପ୍ରବଳ ଇଚ୍ଛା ହେଲା ଆଉ ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଲା। ସେ କେଉଁଆଡ଼େ ଏପରି କ୍ଷିପ୍ର ଗତିରେ ମାଡ଼ି ଚାଲୁଛି, ଏହା ଜାଣିବା ପାଇଁ ମୁଁ ମଧ୍ୟ ତା ପଛରେ ଦୌଡ଼ିବାକୁ ଲାଗିଲି। ଆଉ ଦୁହେଁ ଦୌଡ଼ୁଥିବା ସମୟରେ ତାକୁ ପଚାରିଲି, ଆରେ ତୁ ଏତେ ଶୀଘ୍ର କେଉଁଆଡ଼େ ଚାଲିଯାଉଛୁ? ସେ କହିଲା ମୋତେ ତାର କୋହଭରା କଣ୍ଠରେ, ମୁଁ ଯାଉଛି ଏ ଦୁନିଆର ସବୁଠାରୁ ସୁଖୀ ପ୍ରାଣୀ ଖୋଜିବା ପାଇଁ, ସୁଖୀ ଜନ୍ତୁ ଖୋଜିବା ପାଇଁ। ଏକଥା ଶୁଣି ମୁଁ ଆଶ୍ଚର୍ଯ୍ୟର ସହିତ ପଚାରିଲି, କ'ଣ ସୁଖୀ ପ୍ରାଣୀ? ସେ କହିଲା, ହଁ, ସୁଖୀ ପ୍ରାଣୀ। ଏ ଦୁନିଆରେ ମୁଁ ହେଉଛି ସବୁଠାରୁ ବଡ଼ ଦୁଃଖୀ। ନା ମୋର ରହିବା ପାଇଁ ଘର ଅଛି, ନା ମୋର ରହିବା ପାଇଁ ଖାଇବା ପାଇଁ ଖାଦ୍ୟ ଅଛି, ନା ପିନ୍ଧିବା ପାଇଁ ବସ୍ତ୍ର ଅଛି। ତେଣୁ ମୁଁ ଜଙ୍ଗଲକୁ ଯାଉଛି ପଚାରିବୁ ଯେ ଏ ଦୁନିଆର ସବୁଠାରୁ ସୁଖୀ ପ୍ରାଣୀ କିଏ? ତା କଥା ଶୁଣି ମୋତେ ବି ଲାଗିଲା ମୁଁ ବି ତ ସେଇ ଏକା କଥା ଭାବୁଛି। ମୋ ଠାରୁ ବୋଧେ ଅଲଗା କୌଣସି ଲୋକ ବହୁତ ଖୁସିରେ ଥିବ। ମୋର ବି ଜାଣିବା ପାଇଁ ପ୍ରବଳ ଇଚ୍ଛା ହେଲା। ମୁଁ ବି ତା ସହିତ ଜଙ୍ଗଲକୁ ଚାଲିଲି। ଯାଉ ଯାଉ ଆମେ ଭେଟିଲୁ ଗୋଟିଏ ହରିଣଟି। ହରିଣଟି ବହୁତ ସୁନ୍ଦର ହୋଇଥାଏ। ତା ଛନଛନିଆ ଆଖିରେ ଟିକେ ଡର ରହି ସେ ଆମକୁ ଅନାଇଲା। ଆମେ ତାକୁ ପଚାରିବାକୁ ଲାଗିଲୁ। ମୋତେ କୁକୁରଟି କହିଲା, ତୁମେ ଏଠି ଠିଆ ହୋଇଥାଅ, ମୁଁ ଯାଉଛି ପଚାରିବୁ। ସେ ହରିଣକୁ ପଚାରିଲା, ହରିଣ ଭାଇ, ଏ ଦୁନିଆରେ ସବୁଠାରୁ ଖୁସି ଜନ୍ତୁ କିଏ? ହରିଣ କହିଲା, ତୁ। ମୁଁ? କେମିତି? ହରିଣ କହିଲା, ଆରେ ଦେଖେ, ଏ ଦୁନିଆରେ ତୋତେ ନା ଖାଇବାର ଖୋଜିବାକୁ ପଡୁଛି, ନା ରହିବାକୁ ଖୋଜିବାକୁ ପଡୁଛି, ନା କୌଣସି ବିପଦର ସାମ୍ନା କରିବାକୁ ପଡୁଛି। ଏ ଦୁନିଆରେ ଖୁସି ତୁ ହେଲୁ ନା ମୁଁ ହେଲି? ଏ କଥା ଶୁଣି କୁକୁରଟି ପୁଣି ଆଗକୁ ଚାଲିଲା। ଅନେକ ଜନ୍ତୁ ସହିତ ଭେଟ ହେଲେ ଅନେକ ଜନ୍ତୁଙ୍କୁ ସେଇ ପ୍ରଶ୍ନ ପଚାରିଥିଲେ। ସମସ୍ତେ ସେଇ ଉତ୍ତର ଦେଲେ। ଶେଷରେ ବାଘ ମାମୁଁ ଭେଟିଲା। ବାଘ ମାମୁଁଙ୍କୁ ସେ ପଚାରିଲା, ବାଘ ମାମୁଁ, ଏ ଦୁନିଆରେ ସବୁଠାରୁ ଖୁସି ପ୍ରାଣୀ କିଏ? ବାଘ ମାମୁଁ କହିଲେ, ଆରେ ତୁ ମୋ ସହିତ ଥଟ୍ଟା କରୁଛୁ? ଏ ଦୁନିଆରେ ତ ତୁ ହିଁ ହେଉଛୁ ସବୁଠାରୁ ଖୁସି ପ୍ରାଣୀ। ହଁ, କୁକୁରଟି ବହୁତ ନମ୍ର ସ୍ୱରରେ ତାକୁ କହିଲା। ହେଲେ କେମିତି? ବାଘ ମାମୁଁ କହିଲେ, ତ ଶୁଣ, ମୁଁ ହେଉଛି ଜଙ୍ଗଲର ସବୁଠୁ ବହୁତ ବଳୁଆ ପ୍ରାଣୀ, କିନ୍ତୁ ମୋତେ ପ୍ରତ୍ୟେକ ଦିନ ଖାଇବା ଖୋଜିବାକୁ ପଡ଼େ। ମୋ ଡରରେ ସବୁ ଜୀବଜନ୍ତୁ ଲୁଚି ଯାଆନ୍ତି। ମୁଁ ଯେଉଁଦିନ ଖାଇବାକୁ ପାଇ ସେଦିନ ପେଟ ଭରି ଖାଇଦିଏ, ଆଉ ଯେଉଁଦିନ ଖାଇବାକୁ ନ ପାଇ 3 ଦିନ 4 ଦିନ ଭୋକରେ ଶୁଏ। ତୋତେ ନା ଖୋଜିବାକୁ ଖାଇବା ପଡ଼ୁଛି, ନା ରହିବାକୁ ବାସଗୃହ ପଡ଼ୁଛି। ସେଥିପାଇଁ ତୁ ଦୁନିଆରେ ସବୁଠୁ ଖୁସି ପ୍ରାଣୀ ନା ନାହିଁ ମୋତେ କହ। ଏହି କଥାରେ କୁକୁରଟି ସହମତି କରି ଜଙ୍ଗଲରୁ ଫେରି ଆସିଲା। ଆଉ ଆସିଲା ବେଳେ ମୋ ସହିତ ବହୁତ କିଛି କଥା ହେଲା। ଆମେ ବାଟ ଚାଲୁଥିବା ସମୟରେ ମୁଁ ଭାବୁଥାଏ, ମୁଁ ବି କ'ଣ ସତରେ ଖୁସି ମଣିଷଟିଏ?